ଗୁରୁଦେବ ଯେଉଁ ଘରେ ରହୁଥିଲେ ପୁରୀରେ, ସେଠି କାନ୍ଥରେ ଗୁରୁଦେବଙ୍କର ବାପା ମାଆଙ୍କର ଛବି ଥାଏ। କିଛି ସାଧୁ ଆସିଲେ ଗୁରୁଦେବଙ୍କ ଦେଖା କରିବା ପାଇଁ, ତାଙ୍କ କୋଠରୀକୁ ଗଲେ। ଯେତେବେଳେ ସେଠି ଗଲେ, ଯାଇ ଦେଖିଲେ ଛବି ଟଙ୍ଗା ହେଇଛି, ଭାଇଲେ କେଉଁ ସାଧୁ ସନ୍ଥ ହେଇଥିବେ କି କେଉଁ ମା ହେଇଥିବେ। ପଚାରିଲେ କିଏ? ସେମାନେ କହିଲେ, ଗୁରୁଦେବ କହିଲେ ଯେ ମୋର ଗର୍ଭଧାରିଣୀ ଜନନୀ, ଇଏ ମୋର ବାପା। ଓହୋ, ଆପଣ ଘର ଛାଡ଼ି ନାହାନ୍ତି, ତାହେଲେ ଘର ପ୍ରତି ମମତା ଅଛି। ଆଉ ଗୁରୁଦେବ କହିଲେ, କ'ଣ କରିବି, ଯେତେବେଳେ ଦେହଟାକୁ ଅନଉଛି, ଦେହଟା ତ ସେ ଦେଇଛନ୍ତି, ଆଉ ଯେ ଦେହଟାକୁ ଯେହେତୁ ବାପା ମାଆଙ୍କ ପାଖରୁ ଆସିଛି, ଭାଷା କହୁଛି, ଭାଷା ତ ବାପା ମା ଶିଖାଇଛନ୍ତି, ତେଣୁ ସେମାନଙ୍କୁ ଭୁଲିବି କାହିଁକି? ଚେଷ୍ଟା କରୁଛି ଟିକେ ସାଧୁ ହେବା ପାଇଁ। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଆମ ଜୀବନରେ ଆମେ ବାପା ମାଆଙ୍କ ପ୍ରତି କୃତଜ୍ଞ କି? ସେମାନଙ୍କ ସେବା କରୁଛୁ କି? ଗୁରୁଙ୍କ କଥା ତ ଛାଡ଼ ତା ପରକୁ। କୃତଜ୍ଞତା ହେଉଛି ମଣିଷତାର, ମାନବତାର ଚିହ୍ନ, ମାପକାଠି। ଏଠି ଦୁର୍ଯ୍ୟୋଧନ କୃତଜ୍ଞ ନ ହେଇକରି ଗୁରୁଙ୍କୁ କହୁଛନ୍ତି, ହେ ପାଣ୍ଡୁପୁତ୍ରଙ୍କର ଆଚାର୍ଯ୍ୟ, ମହତି ଚମ ପଶ୍ୟ, ପାଣ୍ଡୁପୁତ୍ରଙ୍କର ଗୁରୁ, ତୁମେ ବିଶାଳ ସେନାବାହିନୀ ଦେଖ। ତାପରେ ସେ କ'ଣ କହୁଛନ୍ତି? ସେତିକି ନାହିଁ, ସେ କହୁଛନ୍ତି ବିଉଢ଼ାମ ଦ୍ରୁପଦ ପୁତ୍ରେଣ। ଏଇଠି ଦ୍ରୁପଦଙ୍କ ନାଁ ନେଲେ। ଦ୍ରୁପଦ ଆଉ ଦ୍ରୋଣ ସେମାନେ ସାଙ୍ଗ ଥିଲେ। କୌଣସି କାରଣରୁ ଦ୍ରୁପଦଙ୍କ ଭିତରେ ଟିକେ କ୍ଷମତାର ସେ, କାହିଁକିନା ଇଏ ରଜା ପୁଅ, ସେ ବ୍ରାହ୍ମଣ ପୁଅ, ଋଷି ପୁଅ, ଆଉ ଆଙ୍କ ଭିତରେ ତ ରଜା ହେଲେ ଟିକେ କୌଣସି କାରଣରୁ ଟିକେ ମତାନ୍ତର ହେଇଛି। ଏଥିରେ ଉତ୍କ୍ଷିପ୍ତ ଦ୍ରୋଣ, ଏବଂ ଦ୍ରୋଣ ନିଜକୁ ଅପମାନିତ ବୋଧ କରିଛନ୍ତି ଏବଂ ସଂକଳ୍ପ କରିଛନ୍ତି ଅପମାନର ପ୍ରତିଶୋଧ ନେବି, ଏବଂ ସେ ପ୍ରତିଶୋଧ ନେଇଛନ୍ତି। ଏଇଠି ଦେଖନ୍ତୁ, ଦୁଇ ଜଣ ବନ୍ଧୁ କୌଣସି କାରଣବଶତଃ ପରସ୍ପରର ଶତ୍ରୁ ହୋଇଗଲେ। ଏ ଅପମାନର ପ୍ରତିଶୋଧ ଦ୍ରୋଣ ନେଲେ ନିଜ ଶିଷ୍ୟମାନଙ୍କ ଦ୍ୱାରା। ଅପମାନିତ ହୋଇକରି ପୁଣି ଦ୍ରୁପଦ ଯଜ୍ଞ କରି, ଯଜ୍ଞରେ ଅଯୋନି ସମ୍ଭୂତ ଧୃଷ୍ଟଦ୍ୟୁମ୍ନ, ଅଯୋନି ସମ୍ଭୂତା ଦ୍ରୌପଦୀ, ଉଭୟଙ୍କୁ ପାଇଲେ ଯଜ୍ଞରୁ। ସେଇଥିପାଇଁ ଜଣଙ୍କ ନାଁ ହେଉଛି ୟାଜ୍ଞସେନୀ, ଆଉ ଜଣଙ୍କ ନାଁ ହେଉଛି ୟାଜ୍ଞସେନ। ୟାଜ୍ଞସେନ ଧୃଷ୍ଟଦ୍ୟୁମ୍ନ, ୟାଜ୍ଞସେନୀ ଦ୍ରୌପଦୀ। ଏବଂ ଯଜ୍ଞ କରି, ଯଜ୍ଞ ଅର୍ଥାତ୍ ସାଧନା କରି। ମୁଁ ଗୋଟେ କାହାଣୀ ପଢ଼ିଥିଲି ବହୁ ବର୍ଷ ତଳେ, ଏ ଗେରୁଆ ପିନ୍ଧା ପୂର୍ବରୁ। ଏ ହେଉଛି କାହାଣୀ, ମାନେ ସତ୍ୟ ଘଟଣା। ଏ ଘଟଣା କାହାଣୀ ଛଳରେ ସେ ଲେଖିଥିଲେ। ଏ ଘଟଣାର ଲେଖକ ହେଉଛନ୍ତି ବୈଦ୍ୟନାଥ ମିଶ୍ର, ଆମ ପାଠ ପଢ଼ଉଥିବା ସାରେ। ସିଏ ପରବର୍ତ୍ତୀ କାଳରେ ଟିକେ ରାଜନୀତି ଭିତରକୁ ପଶିଲେ। ଗୋଟିଏ ମହାବିଦ୍ୟାଳୟକୁ ଯାଇଥାନ୍ତି ଛାତ୍ର ସଂସଦ କାର୍ଯ୍ୟକ୍ରମ ଉପଲକ୍ଷେ। ଯେତେବେଳେ ଯାଇଛନ୍ତି, ସେଠି ଜଣେ ରାଜନେତା ବି ଯାଇଥିଲେ ଆଉ ଇଏ ବି ଯାଇଛନ୍ତି। ମଞ୍ଚ ଉପରେ ଛାତ୍ର ସଂସଦର ସଭାପତି ଗୋଟିଏ ଜୋତାମାଳ ନେଇ ରାଜନେତାଙ୍କୁ ପିନ୍ଧେଇ ଦେଲେ। ଇଏ ଯାହା ଲେଖିଛନ୍ତି, ଯେଉଁ ଇଏ ବଡ଼ ଦେଖିକିରି ଆସେ, ଜୋତାମାଳଟି ପରେ କାଢ଼ିଲେ, ହସିଲେ, ତା ପିଠିରେ ଆଗ ହାତ ବାଡ଼େଇ ଦେଲେ, ହସିଲେ, ସଭା ଚାଲିଲା। ଇଏ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଏ ରାଜନେତା ଜଣକ କ'ଣ ଏତେ ସ୍ଥିତପ୍ରଜ୍ଞ? ସଭାରେ ସମ୍ପୂର୍ଣ୍ଣ ରୂପରେ ନିଜର ତଥାକଥିତ ପ୍ରତିକ୍ରିୟାକୁ ପ୍ରକାଶ ନ କରି ସେ ଶାନ୍ତ ହେଇକି ରହିଲେ। ରହିକିରି ପରବର୍ତ୍ତୀ ସମୟରେ, କାହିଁକି ଇଏ ପଶ୍ଚିମ ଓଡ଼ିଶାର ଘଟଣା, ରାତିରେ ଉଭୟ ଗୋଟିଏ ଜାଗାରେ ରହିଲେ। ଆଙ୍କ ମନ ଭିତରେ ତ କୌତୂହଳ ଥାଏ। ଇଏ ତ ଶିକ୍ଷାବିତ୍, ଶିକ୍ଷା ଭିତରୁ ଟିକେ ଟିକେ ରାଜନୀତି ଭିତରକୁ ପଶୁଥିଲେ। ଇଏ ପଚାରିଲେ, କହିଲେ ଗୋଟେ ପ୍ରଶ୍ନ ପଚାରିବି, କ'ଣ ଆଜି ଆପଣଙ୍କୁ ସଭାରେ ଏଭଳି ଅପମାନିତ କଲା, ଆପଣଙ୍କ ଭିତରେ କିଛି କ୍ଷୋଭ ହେଲା ନାହିଁ? ବୁଝୁଛୁ ନା ନାହିଁ? ସିଏ ହସିଲେ। ହସି କହିଲେ, ଫୁଲମାଳ ପିନ୍ଧିବାକୁ ଯେତେବେଳେ ଆମେ ପ୍ରସ୍ତୁତ ହେଇଥାଉ, ସେତେବେଳେ ମଧ୍ୟ ଆମେ ଜୋତାମାଳ ପିନ୍ଧିବାକୁ ପ୍ରସ୍ତୁତ ହେଇଥାଉ। ପ୍ରଶଂସା ପାଇବାକୁ ଯିଏ ପ୍ରସ୍ତୁତ ହେଇଥିବ, ନିନ୍ଦା ପାଇବାକୁ ମଧ୍ୟ ସେ ପ୍ରସ୍ତୁତ ହେବା ଦରକାର। ପୂର୍ବ ସମୟରେ ରାଜନୀତିରେ ନୀତି ଥିଲା, ହୁଏତ ଆଦର୍ଶଗତ ଦୃଷ୍ଟିରୁ ପରସ୍ପର ବିରୋଧୀ, ବିଧାନସଭାରେ ପରସ୍ପରକୁ ଆକ୍ଷେପ ପ୍ରତିଆକ୍ଷେପ କରିପାରନ୍ତି, ସରିଗଲା ପରେ ପରସ୍ପର କଥାବାର୍ତ୍ତା, ବନ୍ଧୁ ବାହାଘର ହେଲେ ଆ ବାହାଘରକୁ ସିଏ ଯିବ, ତା ବାହାଘରକୁ ଇଏ ଯିବେ, ବନ୍ଧୁତା, ଶତ୍ରୁତା ନାହିଁ। ମହାଭାରତ ଯୁଦ୍ଧରେ ମଧ୍ୟ ସେୟା ହେଇଛି। ମହାଭାରତ ଯୁଦ୍ଧର ପ୍ରାଥମିକ ଅବସ୍ଥାରେ ଦିନବେଳେ ଯୁଦ୍ଧ, ରାତିରେ ଭାଇ ଭାଇ ବନ୍ଧୁବାନ୍ଧବ, ପରସ୍ପର ସେନା ଛାଉଣିକି ଯିବାର ସ୍ୱାଧୀନତା, ଯିବା ଆସିବା ଚାଲିଥିଲା ମହାଭାରତ ଯୁଦ୍ଧର ପ୍ରାଥମିକ ଅବସ୍ଥାରେ। ପରବର୍ତ୍ତୀ ଅବସ୍ଥାରେ ସେ ଯୁଦ୍ଧର ରୂପ ବଦଳିଗଲା। ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ଦୁର୍ଯ୍ୟୋଧନ ତାଙ୍କ ଗୁରୁଙ୍କ ଭିତରେ କ୍ରୋଧ ଜାଗ୍ରତ କରାଇବା ପାଇଁ, ସେ ତାଙ୍କର ପୂର୍ବ ଶତ୍ରୁତାକୁ ସ୍ମରଣ କରାଇ ଦେବା ପାଇଁ ସେ କହିଲେ ଦ୍ରୁପଦ ପୁତ୍ରେଣ। ସେ କହିପାରିଥାନ୍ତେ ଧୃଷ୍ଟଦ୍ୟୁମ୍ନ, ସେ ଧୃଷ୍ଟଦ୍ୟୁମ୍ନ ନ କହି କାହିଁକି? ଧୃଷ୍ଟଦ୍ୟୁମ୍ନ ହେଉଥିଲେ ପାଣ୍ଡବମାନଙ୍କର ପ୍ରଧାନ ସେନାପତି, କୌରବମାନଙ୍କର ପ୍ରଧାନ ସେନାପତି ହେଉଛନ୍ତି ଭୀଷ୍ମ, ପାଣ୍ଡବମାନଙ୍କର ପ୍ରଧାନ ସେନାପତି ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ସେ ଧୃଷ୍ଟଦ୍ୟୁମ୍ନ ନ କହିକିରି ସେ କହିଲେ କ'ଣ କହିଲେ? ବ୍ୟୁଢ଼ାମ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତାମ। ଧୃଷ୍ଟଦ୍ୟୁମ୍ନ କିଏ? ଆମେ ଗତକାଲି ଏ ସାଧନା ବିଷୟରେ ଟିକେ ଆଲୋଚନା କରୁଥିଲେ। ଧୃଷ୍ଟଦ୍ୟୁମ୍ନ କିଏ ତା ପଛକୁ ପଳେଇ ଆସିବା। ତାପରେ ସେ କହୁଛନ୍ତି ଚତୁର୍ଥ ଶ୍ଲୋକ। ବର୍ତ୍ତମାନ ଚତୁର୍ଥ ଶ୍ଲୋକ ଅଭ୍ୟାସ କରିବା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି युयुधानो विराटश्च द्रुपदश्च महारथः। ସେ ବର୍ତ୍ତମାନ କହୁଛନ୍ତି, ପ୍ରଥମେ କହିଲେ ହେ ପାଣ୍ଡୁମାନଙ୍କର ଗୁରୁ, ତମ ବୁଦ୍ଧିମାନ ଶିଷ୍ୟ ସେମାନଙ୍କର ବିଢ଼ ସଜେଇଛନ୍ତି ଦ୍ରୁପଦ ପୁତ୍ର, ତାକୁ ସବୁ ଦେଖ, ହେଲା ଆକ୍ଷେପ କରୁଛନ୍ତି। ବର୍ତ୍ତମାନ ସେ ଗୋଟେ ତାଲିକା ଦେଉଛନ୍ତି। ଶତ୍ରୁର ବଳ ଯଦି କଳନା କରିଦେଲ, ଯୁଦ୍ଧରେ ଅଧା ଜିତିଗଲ, ଯଦି ଠିକ୍ ଠିକ୍ କଳନା କରିଦେଲ। ଏଠି ସେ ଶତ୍ରୁମାନଙ୍କର ବଳ କଳନା କରିବା ପାଇଁ ଗୋଟେ ତାଲିକା ଦେଉଛନ୍ତି। ଏ ତାଲିକା ବଡ଼ ବିଚିତ୍ର ତାଲିକା। ସେ କହୁছে ଅତ୍ର, ଅତ୍ର ଅର୍ଥାତ୍ ଏଠାରେ, ସୁରା, ସୁରା ଶବ୍ଦର ଅର୍ଥ ହେଉଛନ୍ତି ବୀରା, ବୀରମାନେ, ମହେଶ୍ୱାସା ଭୀମ ଅର୍ଜୁନ ସମା ଯୁଧି, ଏ ଯୁଦ୍ଧିମାନେ ଯୁଦ୍ଧରେ ଭୀମ ଅର୍ଜୁନଙ୍କ ଭଳି ମହାଧନୁର୍ଦ୍ଧର ଅଛନ୍ତି। ଏଠି ପ୍ରଥମେ ନାଁ ନେଲେ ଭୀମ ଆଉ ଅର୍ଜୁନ। ଏଠି ଟିକେ ପୁଣି ପାଣ୍ଡବମାନଙ୍କ ପାଖକୁ ପଳେଇ ଆସିବା। ଦେବତାଙ୍କ କୃପାରୁ ଆମେ ଅନେକ କିଛି ଲାଭ କରୁ, କିନ୍ତୁ ଆମେ ସ୍ୱୀକାର କରୁ ଆମେ କରିଛୁ, ଠିକ୍ ଅଛି ନା ନାହିଁ? ଦେବତାଙ୍କ କୃପାରୁ ପାଣ୍ଡବମାନେ ହେଲେ ପାଞ୍ଚ ଭାଇ, ସେମାନେ ଦୁଇ ମାଆଙ୍କ ଠାରୁ ଜନ୍ମ ହୋଇଛନ୍ତି। କୁନ୍ତୀଙ୍କ ଠାରୁ, କୁନ୍ତୀଙ୍କର ଅନ୍ୟ ନାଁ ହେଉଛି ପୃଥା, ଏବଂ ମାଦ୍ରୀଙ୍କ ଠାରୁ, କୁନ୍ତୀଙ୍କ ଠାରୁ ତିନି ପୁଅ, ମାଦ୍ରୀଙ୍କ ଠାରୁ ଦୁଇ ପୁଅ। କୁନ୍ତୀଙ୍କ ଠାରୁ ଯେଉଁ ତିନି ପୁଅ, ବଡ଼ ହେଉଛନ୍ତି ଯୁଧିଷ୍ଠିର, ତାଙ୍କ ତଳକୁ ହେଉଛନ୍ତି ଭୀମ, ତାଙ୍କ ତଳକୁ ହେଉଛନ୍ତି ଅର୍ଜୁନ, ଏବଂ ଏମାନେ ହେଲେ କୌନ୍ତେୟ। ଏ ତିନି ଜଣ ଯାକ ଯେହେତୁ କୁନ୍ତୀଙ୍କର ପୁଅ, ଏମାନେ ହେଲେ କୌନ୍ତେୟ, କୁନ୍ତୀଙ୍କର ପୁଅ। ଏମାନେ ମଧ୍ୟ ଉଭୟ ତିନି ଜଣଙ୍କୁ ପାର୍ଥ ବୋଲି କୁହାଯାଇପାରିବ, ଯଦିଓ ବ୍ୟବହାର ଦୃଷ୍ଟିରୁ ଅର୍ଜୁନଙ୍କୁ ପାର୍ଥ ବୋଲି ଜାଣୁ, କିନ୍ତୁ ସମସ୍ତେ ତିନି ଜଣ ଯାକ କୌନ୍ତେୟ, ତିନି ଜଣ ଯାକ ପାର୍ଥ। ମାତୃଙ୍କର ଦୁଇ ପୁଅ, ସେମାନେ ଯାଆଁଳା, ନକୁଳ ଏବଂ ସହଦେବ, ଏ ପାଞ୍ଚ ଜଣ, ବୁଝିହେଲା? ଏ ପାଞ୍ଚ ପାଣ୍ଡବ, ପାଞ୍ଚ ଜଣ ପାଣ୍ଡବଙ୍କ ପୁଅ ବୋଲି ପଞ୍ଚ ପାଣ୍ଡବ କହିଲୁ। ଏଇଠି ସେ ଦୁଇ ଜଣଙ୍କ ନାଁ ନେଇଛନ୍ତି, ଭୀମ ଏବଂ ଅର୍ଜୁନ। ଏଇଠି ଟିକେ ଯୋଗ ସାଧନା ଆଡ଼କୁ ଆପଣଙ୍କୁ ନେଇଯିବୁ। ଯୋଗ ସାଧନାରେ ପଞ୍ଚ ପାଣ୍ଡବ ପଞ୍ଚଚକ୍ରରେ ଅଛନ୍ତି। ଗତକାଲି ଚକ୍ର ଆଲୋଚନା କରିଥିଲୁ, ମନେ ଅଛି? ବଡ଼ ପାଣ୍ଡବ କିଏ? ସେ ଜ୍ୟେଷ୍ଠ, ସେ ଅଛନ୍ତି କଣ୍ଠ ଚକ୍ରରେ, ଆକାଶ ତତ୍ତ୍ୱରେ ଯୁଧିଷ୍ଠିର। ତାଙ୍କ ତଳକୁ ଭୀମ ଅଛନ୍ତି ହୃଦୟ ଚକ୍ରରେ, ତାଙ୍କ ତଳୁ କିଏ ହେଲେ ଅର୍ଜୁନ, ଅର୍ଜୁନ ଅଛନ୍ତି ନାଭି ଚକ୍ରରେ, ତାଙ୍କ ତଳୁ କିଏ ହେଲେ ନକୁଳ, ନକୁଳ ଅଛନ୍ତି କେଉଁଠି? ସ୍ୱାଧିଷ୍ଠାନ ଚକ୍ରରେ, ତାଙ୍କ ତଳକୁ ସହଦେବ, ସହଦେବ ଅଛନ୍ତି ମୂଳାଧାର ଚକ୍ରରେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର କହିଥିଲୁ ନା, ତା ଭିତରେ ଆମେ କହିଥିଲୁ ପାଣ୍ଡବମାନେ କୌରବମାନେ ତା ଭିତରେ ଅଛନ୍ତି। ବର୍ତ୍ତମାନ ପାଣ୍ଡବମାନେ 5 ଜଣ ଏଠି ଅଛନ୍ତି। ସେ 5 ଜଣଙ୍କ ଭିତରୁ 2 ଜଣଙ୍କ ନାଁ ମାତ୍ର ନେଲେ। ହେଲା, 5 ଜଣ ଭିତରୁ 2 ଜଣଙ୍କ ନାଁ କାହିଁକି ନେଲେ? 2 ଜଣଙ୍କ ନାଁ ନେବାର କାରଣ ଅଛି। ପ୍ରଥମେ ହେଉଛି ଭୀମ କହିଛି ଗୋଟି ଗୋଟି କରି ତୁମକୁ ମାରିବି। ଭୀମ କହିଛି ଏଇଠି ଯେତେ ଯାହା କହୁଥା ଗୋଟି ଗୋଟି କରିକି ଆଉ ସେମାନଙ୍କର ପ୍ରଥମ ଭୟ ଭୀମ ପ୍ରତି। ମହାଭାରତ ଯଦି ପଢ଼ିବେ, ଭୀମକୁ ବିନାଶ କରିବା ପାଇଁ ନାନା ପ୍ରକାର କୁଚକ୍ରାନ୍ତ କରିଛନ୍ତି। ପ୍ରଥମେ ଭୀମ, ତାପରେ ପାଣ୍ଡବମାନଙ୍କୁ, କିନ୍ତୁ ସଫଳ ହୋଇପାରିନାହାନ୍ତି। ଭୀମ ପ୍ରତି ସେମାନଙ୍କର ସବୁଠୁ ବେଶୀ ଭୟ। ଭୀମ ପଛକୁ ହେଉଛି ଅର୍ଜୁନ, କାରଣ ଭୀମ ଏକରେ ଶରୀର ବଡ଼, କହନ୍ତି ଭୀମଙ୍କର ଟିକେ ବୁଦ୍ଧି କୁଆଡ଼େ କମ୍, ଶାରୀରିକ ବଳ ଶତହସ୍ତିର ବଳ ବୋଲି କହନ୍ତି। ତ ଭୀମଙ୍କର ଭିତରେ ବଳ ବେଶୀ, ଆଉ ଭୀମ ଯେହେତୁ ବଳ ବେଶୀ କ୍ରୋଧ ମଧ୍ୟ ବେଶୀ, ବୁଝିହେଲା। ଅର୍ଜୁନ ସାଧନା କରିଛନ୍ତି ବନବାସ ସମୟରେ। ଏକେ ତ ସେ ସବୁଠାରୁ ଭଲ ଛାତ୍ର ଥିଲେ। ଯୁଧିଷ୍ଠିର ଭାରି ଶାନ୍ତ ଆଉ ଧୀର ସ୍ଥିର, କିନ୍ତୁ ଅର୍ଜୁନ ଉଦ୍ୟମୀ। ଏଇଠି ସେମାନଙ୍କର ନାଁର ଅର୍ଥ ଆଉ ସେମାନଙ୍କର ଗୁଣ, ନାଁ ସହିତ କେମିତି ଗୁଣ ଅଛି। ଅନେକ ସମୟରେ ଲୋକ ପଚାରନ୍ତି, ବିଦେଶରେ ବିଶେଷ କରି ପଚାରନ୍ତି, ଆଚ୍ଛା ଆପଣ ଯେଉଁ ସବୁ ନାଁ କହିଦେଉଛନ୍ତି ଏ ନାଁର ସବୁ ଅର୍ଥ ଏମିତି, ସେ ନାଁ ଦେଲାବେଳେ କ'ଣ ଏମିତି ଅର୍ଥ ବିଚାର କରିକି ଦେଇଥିଲେ? ଯେମିତି ଭଗବାନଙ୍କ ନାଁ କୃଷ୍ଣ। ଏବେ ଏଇ କୃତଜ୍ଞତା କଥା କହିଲେ ନା, ଏ କୃତଜ୍ଞ ଶବ୍ଦର ଅର୍ଥ ଖୋଜୁ ଖୋଜୁ ଆମେ ଶିଖିଲୁ। ପ୍ରଥମରେ ବିଷ୍ଣୁ ସହସ୍ରନାମ ପଢ଼ୁଥିଲୁ, ବିଷ୍ଣୁ ସହସ୍ରନାମରେ ଭଗବାନଙ୍କର ଗୋଟିଏ ନାଁ ହେଉଛି କୃତଜ୍ଞ। ତା ଭିତରେ ଆଉ ଟିକେ ଖୋଜୁ ଖୋଜୁ ବାହାରିଲା ଶିବଙ୍କର ନାଁ ହେଉଛି କୃତଜ୍ଞ। ତାପରେ ଦେଖୁ ଦେଖୁ ବାହାରିଲା କୁକୁର ନାଁ ହେଉଛି କୃତଜ୍ଞ। କୁକୁର ନାଁ କୃତଜ୍ଞ, ଶିବଙ୍କ ନାଁ କୃତଜ୍ଞ ସଂସ୍କୃତ, ଆଉ ବିଷ୍ଣୁଙ୍କ ନାଁ ମଧ୍ୟ କୃତଜ୍ଞ। ଆମ ସଂସ୍କୃତ ଭାଷା ବଡ଼ ଅତି ଦିବ୍ୟ ଭାଷା, ସେଇଥିପାଇଁ ଦେବ ଭାଷା। ଆଉ ନାଁ କେଉଁମାନେ ଦେଉଥିଲେ? ଗୁରୁଙ୍କୁ କହୁଥିଲେ ନାଁ ଦିଅନ୍ତୁ। ପୂର୍ବ କାଳରେ ଗୁରୁମାନେ ଦିବ୍ୟ ଦ୍ରଷ୍ଟା ଥିଲେ, ଆଜିକାଲି ଭଳି ନୁହଁ। ଯେତେବେଳେ ଛୋଟ ପିଲାଟି ଗର୍ଭ ସଞ୍ଚାର ହେବା ସମୟରେ ମଧ୍ୟ ତାଙ୍କୁ ଜ୍ଞାନ ହେଉଥିଲା ଏ ପିଲାଟି ଏମିତି ହେବ। ଜନ୍ମ ହେଲା ପରେ ଦେଖିକିରି କହୁଥିଲେ ପିଲାଟି ଏମିତି। ତେଣୁ ପିଲାଟିକି ଦେଖି ତା ଗୁଣକୁ ଦେଖି ତା ନାଁଟି ଦେଇ ଦେଉଥିଲେ। ବଳରାମଙ୍କ ନାଁ କାହିଁକି ଦେଲେ ବଳରାମ, କୃଷ୍ଣଙ୍କ ନାଁ କାହିଁକି ଦେଲେ କୃଷ୍ଣ। ଗର୍ଗ ସଂହିତା ଆଦି ପଢ଼ିବେ, କହୁଛନ୍ତି ତା ନାଁ କାହିଁକି ଏମିତି ଦିଆଗଲା, ମାନେ ଜନ୍ମ ସମୟରେ। ଭୀମ ଆଉ ଅର୍ଜୁନଙ୍କ ନାଁ ଟିକେ ଦେଖିବା। ଭୀମଙ୍କ ବାପାଙ୍କ ନାଁ ତାହେଲେ ପାଣ୍ଡୁ। କାହାଙ୍କ କୃପାରୁ ଜନ୍ମ ଲାଭ କରିଥିଲେ? ପବନ। ଆମ ଭାରତୀୟ ସଂସ୍କୃତିରେ ଆମର ଯେଉଁ ଗ୍ରନ୍ଥମାନେ ଅଛନ୍ତି, ଗ୍ରନ୍ଥର ଗୋଟେ କ୍ରମ ଅଛି, ଶ୍ରୁତି, ସ୍ମୃତି, ପୁରାଣ, ଇତିହାସ। ଶ୍ରୁତି, ସ୍ମୃତି, ପୁରାଣ, ଇତିହାସ, ତାକୁ ବିଶେଷ ବ୍ୟାଖ୍ୟା ନ କରି ଭାରତର ପ୍ରାଚୀନ ଇତିହାସ ଦୁଇଟି ଗ୍ରନ୍ଥ ମଧ୍ୟରେ ମୁଖ୍ୟତଃ ଲିପିବଦ୍ଧ ହୋଇକରି ଅଛି। ଗୋଟିଏ ହେଉଛନ୍ତି ବାଲ୍ମୀକି କୃତ ରାମାୟଣ, ଗୋଟିଏ ହେଉଛନ୍ତି ବ୍ୟାସକୃତ ମହାଭାରତ। କହିବେ କ'ଣ ଇତିହାସ ତ ଏ ଆଧୁନିକ ଇତିହାସ ଯେମିତି ଲେଖା ହୁଏ ସେମିତି ଲେଖା ହେଇନି। ହଁ, ଆଧୁନିକ ଇତିହାସ ଯେମିତି ଲେଖା ହୁଏ ସେମିତି ଲେଖା ହେଇନି, କାହିଁକିନା ସେ ଯୁଗର ପରମ୍ପରା ଯେମିତି ଥିଲା ସେଇ ଅନୁସାରେ ଲେଖା ହେଇଛି। ଆପଣ ଯଦି ମହାଭାରତ ପଢ଼ିବେ କିମ୍ବା ରାମାୟଣ ପଢ଼ିବେ, ସେଥିରେ ଖାଲି କାହାଣୀ ନାହିଁ, ଯୁଦ୍ଧର କାହାଣୀ ନାହିଁ, ତା ଭିତରେ ଯେ କେତେ ଶିକ୍ଷା, କେତେ ନୀତି ଶିକ୍ଷା, କେତେ ଧର୍ମ ଶିକ୍ଷା ଅଛି, ଅପୂର୍ବ ଗ୍ରନ୍ଥ। ଇଏ ହେଉଛି ଦୁଇଟି ଇତିହାସ ଗ୍ରନ୍ଥ। ରାମାୟଣରେ ଜଣେ ପବନ ପୁତ୍ର ଅଛନ୍ତି ହନୁମାନ, ଆଉ ମହାଭାରତରେ ଜଣେ ପବନ ପୁତ୍ର ଅଛନ୍ତି, ସେ ହେଲେ କିଏ? ଆଉ ଉଭୟ ହେଉଛନ୍ତି ବଳିଆନ। ଦେଖନ୍ତୁ, ପବନ ଦେହକୁ ବଳ ଦିଏ। ପବନ ଦେହକୁ ଟିକେ ଯଦି ଶ୍ୱାସରେ କଷ୍ଟ ହେଲା, ଏ ଦେହରେ ଯେତିକି ବଳ ଯିବା କୁଆଡ଼େ ଯିବ, ଠିଆ ହେଇପାରିବେନି। ସେଇଥିପାଇଁ ଯୋଗଶାସ୍ତ୍ରରେ କୁହାହେଇଛି ବଳ କ'ଣ? ବାୟୁ ବଳ। ବାୟୁ ହେଉଛି ବଳ, ଶ୍ୱାସ ହେଉଛି ଦେହର ବଳ। ଆପଣ ଗୋଟେ ଓଜିନିଆ ଜିନିଷ ଉଠେଇବେ, ଯଦି ଓଜିନିଆ ଜିନିଷଟି ଉଠେଇବେ ଆପଣଙ୍କ ଶ୍ୱାସ କ'ଣ କେମିତି ଥାଏ କଳ୍ପନା କରନ୍ତୁ। ଗୋଟେ ଓଜିନିଆ ଜିନିଷ ଉଠେଇଲା ବେଳେ ଆପଣ ଶ୍ୱାସ କେମିତି ଥାଏ ଲକ୍ଷ୍ୟ କେବେ କରିଛନ୍ତି? ଶ୍ୱାସ ବନ୍ଦ ହେଇଯାଏ ସ୍ୱଭାବତଃ। ଶ୍ୱାସ କୁମ୍ଭକ କଲେ ଦେହ ଭିତରେ ବଳ ସୃଷ୍ଟି ହୁଏ। ଶ୍ୱାସ କୁମ୍ଭକ କଲେ ଦେହ ଭିତରେ ଗୋଟେ ବଳ ସୃଷ୍ଟି ହୁଏ। ଗୋଟେ ଓଜିନିଆ ଜିନିଷ ଉଠେଇଲା ବେଳେ ସ୍ୱତଃ କେହି ଶିଖେଇ ନାହାନ୍ତି, ଭଗବାନ ଶିଖେଇଛନ୍ତି, ପ୍ରକୃତି ଦତ୍ତ। ଆମେ ଉଠେଇଲା ବେଳେ ଶ୍ୱାସ ବନ୍ଦ କଲା କିଣି ଶକ୍ତି ବେଶୀ ଆମେ ଉଠେଇ ଦେଉ। ଶ୍ୱାସ ହେଉଛି ଦେହର ବଳ। ପବନ ପୁତ୍ର ଦେହ ଭିତରେ ହେଉଛନ୍ତି ଶ୍ୱାସ, ଏବଂ ଯିଏ ଶ୍ୱାସକୁ ସଂଯତ କରିବ ସିଏ ବଳିଆନ ହେବ, ଯିଏ ଶ୍ୱାସକୁ ସଂଯତ କରିବ ସେ ବଳବାନ ହେବ। ସେଇଥିପାଇଁ ଭୀମଙ୍କ ପବନ ପୁତ୍ର। ଭୀମ ଶବ୍ଦର ଅନ୍ୟ ଅର୍ଥ ହେଉଛି ଭୟଙ୍କର। ଭୟଙ୍କର କିଏ? ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଅସୁରମାନେ ଦେଖୁଛନ୍ତି, ଅସୁରମାନଙ୍କୁ ସେ ଭୟଙ୍କର ଦେଖାଯାଉଛନ୍ତି। ଶ୍ରୀରାମଙ୍କର ଯେଉଁମାନେ ସେନାରେ ଅଛନ୍ତି ସେମାନେ ଦେଖୁଛନ୍ତି ସେ ବଡ଼ ପ୍ରେମପୂର୍ବକ ଶାନ୍ତ ହେଇକରି ଯୁଦ୍ଧ କରୁଛନ୍ତି। ଭୟଙ୍କର କାହାକୁ ଦେଖାହେଉଛି ନା ଯିଏ ଭୀତ, ଯାହା ଭିତରେ ଭୟ ଅଛି ତାକୁ ଅନ୍ୟମାନେ ଭୟଙ୍କର ଦେଖାଯାଆନ୍ତି। ବର୍ତ୍ତମାନ ଯମ ଆସିବ, ଯମଙ୍କର ଯେଉଁ ବର୍ଣ୍ଣନା କରାହେଇଛି ତାକୁ ଯଦି ଆମେ କଳ୍ପନା କରିବୁ ଆମକୁ ଭୟଙ୍କର ଲାଗିବ। କିନ୍ତୁ ଯମକୁ ଦେଖି ସାବିତ୍ରୀ ତାଙ୍କୁ ଭୟ ଲାଗିଥିଲା କି? ଭୟ ତ ଲାଗିନଥିଲା। ଯମଙ୍କୁ ଦେଖି ନଚିକେତା ଭୟ ଲାଗିଥିଲା? ଭୟ ତ ଲାଗିନଥିଲା। ତ ଭୟଙ୍କର ଏଠି ଯିଏ ଭୟଙ୍କର, ଯିଏ ଭୀତ ତା ପାଇଁ ଆହୁରି ଭୟ, ଆହୁରି ଭୟ, ଆହୁରି ଭୟ। ଦୁର୍ଯ୍ୟୋଧନ ଭୀତ କାହିଁକି ନା ହେଉଛି ପାପ ଭୀତି, ତା ଭିତରେ ପାପର ଭୟ। ପାଣ୍ଡବଙ୍କ ଭିତରେ ସେ ଭୟ ନାହିଁ। ବର୍ତ୍ତମାନ ସେ କହୁଛେ ଭୀମ। ଦ୍ୱିତୀୟ ହେଲେ ଅର୍ଜୁନ। ଅର୍ଜୁନ କାହାଙ୍କର ପୁତ୍ର? ଇନ୍ଦ୍ରଙ୍କର ପୁତ୍ର, ଇନ୍ଦ୍ରଙ୍କ କୃପାରୁ। ନାଭି ଚକ୍ରରେ କେଉଁ ତତ୍ତ୍ୱ ଅଛନ୍ତି? ଅଗ୍ନି। ଗତକାଲି ଆଲୋଚନା କରିଥିଲୁ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ମାଟି। ତ ଅଗ୍ନି ହେଉଛନ୍ତି ନାଭି ଚକ୍ରରେ। ଆମେ ଯଦି ଗୋଟେ ଟେକାଟି ନେବା ପକାଇଦେବା, ଟେକାଟି କ'ଣ ହେବ? ତଳକୁ ଆସିବ। ଆମେ ଯଦି ପାଣି ଆଞ୍ଜୁଳାଇ ନେବା ଫୋପାଡ଼ି ଦେବା, ପାଣି କୁଆଡ଼େ ଯିବ? ତଳକୁ ଆସିବ। ପବନ ଚାରିଆଡ଼େ ଯିବ। ମାଟି ପାଣି ଉପରେ ଥିଲେ ମଧ୍ୟ ସେ ତଳକୁ ଖସି ଆସିବ। ପବନ ଚାରିଆଡ଼େ ଯିବ। ଆକାଶ ବା ଶୂନ୍ୟ ସର୍ବବ୍ୟାପକ ହେଇଥିବାର ତାର ଗତି ନାହିଁ। ବୁଝିଗଲା? କେବଳ ଗୋଟିଏ ତତ୍ତ୍ୱ ଯିଏ ଉର୍ଦ୍ଧ୍ୱଗତି ହୁଏ ସେ ହେଉଛନ୍ତି ଅଗ୍ନି। ଅଗ୍ନି ହେଉଛନ୍ତି ଉର୍ଦ୍ଧ୍ୱଗତିର ପ୍ରତୀକ। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଭଗବାନଙ୍କ ମୁଖରୁ ପ୍ରଥମେ ଏକ ତେଜ ପ୍ରକଟିତ ହେଲା। ଏ ହେଉଛି ଶାସ୍ତ୍ର ବର୍ଣ୍ଣନା। ଏବଂ ସେ ତେଜ ପ୍ରକଟିତ ହୋଇ ପ୍ରଥମେ ସେ ତେଜରୁ ବେଦ ଆବିର୍ଭାବ ହେଲେ। ବେଦ ଅର୍ଥାତ୍ ଜ୍ଞାନ। ବେଦଙ୍କ ପରେ ଦ୍ୱିତୀୟ ସୃଷ୍ଟି ହେଉଛନ୍ତି ଅଗ୍ନି। ବେଦ ହେଲେ ଜ୍ଞାନ, ଦ୍ୱିତୀୟ ହେଲେ ଅଗ୍ନି। ଅଗ୍ନି ହେଉଛନ୍ତି, ଆମେ ଜ୍ଞାନକୁ ଅଗ୍ନି ସାଙ୍ଗରେ ତୁଳନା କରିପାରିବା, ବେଦ ଆଉ ଅଗ୍ନି ପାଖାପାଖି। ଅଗ୍ନିଙ୍କ ପରେ ତୃତୀୟ ସୃଷ୍ଟି ହେଉଛନ୍ତି ଗୋ, ଗାଈ। କହିବ ବେଦ ତ ହେଲା ଜ୍ଞାନ, ଅଗ୍ନି ତ ଏକ ପଞ୍ଚତତ୍ତ୍ୱରୁ ଗୋଟିଏ ତତ୍ତ୍ୱ। ଏଠି ଗାଈ ଅବୟବ ବିଶିଷ୍ଟ ପ୍ରାଣ ଥିବା ତାଙ୍କୁ ସୃଷ୍ଟି କଲେ। ତାପରେ ଆଉ ମୁଁ ସିଆଡ଼କୁ ଯାଉନି। ଗୋ ସୃଷ୍ଟିର ତାତ୍ପର୍ଯ୍ୟ ହେଉଛି ଗୋମାତା ଭଗବାନଙ୍କର ଗୋଟିଏ ସୃଷ୍ଟି ଯିଏ ପଞ୍ଚଭୂତକୁ ପୁଷ୍ଟ କରନ୍ତି। ଯଦିଓ ଗୀତା ଭିତରୁ ଟିକେ ଅଲଗା ଆଡ଼କୁ ଯାଉଛି, ତେଜ ତତ୍ତ୍ୱ ପାଖକୁ ଯିବ। ଭଗବାନଙ୍କ ସୃଷ୍ଟିରେ ଏକମାତ୍ର ଗୋମାତା ଯିଏ ପଞ୍ଚତତ୍ତ୍ୱକୁ ପୁଷ୍ଟ କରନ୍ତି। ଏଇ କେତେ ମାସ ତଳେ ଇଂରାଜୀ ଖବରକାଗଜରେ ବାହାରିଥିବା ଗୋଟେ ଖବର, ଆମେରିକାର ମିଶିଗାନର ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ପରୀକ୍ଷା କରିକିରି ବାହାର କରିଛନ୍ତି ଯେ ପୃଥିବୀ ପୃଷ୍ଠରେ ଥିବା ଜଳତତ୍ତ୍ୱକୁ ଶୁଦ୍ଧ କରିବାର ସାମର୍ଥ୍ୟ ଗାଈମାନଙ୍କର ଅଛି। ଯେଉଁଠି ସବୁ ସେଠି ସେମାନେ ଗାଈ ରଖିଛନ୍ତି ସେ ଜାଗାର ଭୂତଳ ଜଳକୁ ସବୁ ପରୀକ୍ଷା କରିକି ଦେଖୁଛନ୍ତି ଯେ ସେଠିକାର ଜଳ ଶୁଦ୍ଧ। ସେମାନେ କହୁଛନ୍ତି ଯେଉଁଠି ଗାଈ ଅଛନ୍ତି ଗାଈଙ୍କର ଉପସ୍ଥିତି, ଗାଈ ଗୋବର, ଗାଈ ମୂତ ଜଳତତ୍ତ୍ୱକୁ ଶୁଦ୍ଧ କରିଦେଉଛି। ଇଏ ହେଉଛି ପାଶ୍ଚାତ୍ୟ ବୈଜ୍ଞାନିକ। ଏ କେଇ ମାସ ତଳର ଖବର, ଇଂରାଜୀ ଖବରକାଗଜରେ। ପୃଥିବୀକୁ ଶୁଦ୍ଧ କରିବାର ସାମର୍ଥ୍ୟ ଗାଈ ଗୋବର, ଗାଈ ମୂତ। ରାସାୟନିକ ସାର, କୀଟନାଶକ ଔଷଧ ପରିବେଶ ପୃଥିବୀକୁ ଦୂଷିତ କରୁଛି, ମଣିଷକୁ ରୋଗାକ୍ରାନ୍ତ କରୁଛି। ତାତ୍କାଳିକ ଖାଦ୍ୟ ଉତ୍ପାଦନ ବଢ଼େଇ ଦେଉଛି ସତ୍ୟ, କିନ୍ତୁ ତାର ପରବର୍ତ୍ତୀ ଦୀର୍ଘକାଳୀନ ଯେଉଁ କ୍ଷତି ଏ ତାତ୍କାଳିକ ଲାଭ ତୁଳନାରେ ଭୟଙ୍କର। କିନ୍ତୁ ବୈଜ୍ଞାନିକ କୌଶଳରେ ଗାଈ ଗୋବର, ଗାଈ ମୂତକୁ ଉପଯୋଗ କରିକି କୃଷି ଉତ୍ପାଦନ ମଧ୍ୟ ବଢ଼େଇ ହେବ। ଗାଈ ମୂତ, ଗାଈ ଗୋବର ପୃଥିବୀକୁ ଶୁଦ୍ଧ କରିବ, ଏ ହେଉଛି ପୃଥିବୀର ଆହାର। ଜଳତତ୍ତ୍ୱକୁ ଶୁଦ୍ଧ କରିବ। ଆପଣ ଦେଖନ୍ତୁ, ଆମେ ମଣିଷ ଚିକଣ ଚାକଣ ଖାଉଛୁ, ଆମ ମଳ ଶୁଦ୍ଧ ନୁହଁ, ରୋଗକାରକ। ଆମେ ହାତ ସାବୁନ ଦେଇକି ସଫା କରୁଛୁ, ଆଗରୁ ମାଟିରେ ଘଷିକିରି ସଫା କରୁଥିଲୁ। ସୁସ୍ଥ ପରିବେଶରେ ଖୋଲି ବୁଲି ଚରୁଥିବା ଭାରତୀୟ ଦେଶୀ ଗାଈଙ୍କର ଗୋବର, ଗାଈଙ୍କର ମୂତ ଉଭୟ ହେଉଛି ସ୍ୱାସ୍ଥ୍ୟପ୍ରଦ। ଅଗ୍ନିତତ୍ତ୍ୱକୁ ଶୁଦ୍ଧ କରିବାର ସାମର୍ଥ୍ୟ ଗାଈଙ୍କର ଅଛି। କହିବେ କେମିତି ଅଗ୍ନିତତ୍ତ୍ୱକୁ ଶୁଦ୍ଧ କଲେ? ନା, ଅଗ୍ନିତତ୍ତ୍ୱକୁ ଶୁଦ୍ଧ କରିବାର ଭୂମିକୁ ଶୁଦ୍ଧ କଲେ, ଭୂମିରେ ଶୁଦ୍ଧ ହେଲେ ଭୂମିରୁ ବୃକ୍ଷ ଜନ୍ମ ହେଲା, ବୃକ୍ଷ ଶୁଦ୍ଧ ହେଲା, ବୃକ୍ଷ ଇନ୍ଧନ ହେଲା ସମିଧା, ତା ଦେହରେ ଘିଅର ଆହୁତି ପଡ଼ିଲା, ଶୁଦ୍ଧ ଦେଶୀ ଗାଈ ଘିଅ। ଅଗ୍ନିତତ୍ତ୍ୱକୁ ଶୁଦ୍ଧ କରିବାର ସାମର୍ଥ୍ୟ, ଅଗ୍ନିତତ୍ତ୍ୱକୁ ଶୁଦ୍ଧ କରିବାର ସାମର୍ଥ୍ୟ ଗୋବରରେ ଅଛି। ଆଜିକାଲି କାଠରେ, ବଜାର କିଣା କାଠରେ ହୋମ ନ କରି ଗାଈ ଗୋବରକୁ ଶୁଖେଇକିରି ସେଥିରେ ହୋମ କଲେ ଚଳିବ, ଏବଂ ସେ ହୋମର ଫଳ ମଧ୍ୟ ଅଧିକ। ଅଗ୍ନିତତ୍ତ୍ୱକୁ ଶୁଦ୍ଧ କରେ। ବାୟୁ ତତ୍ତ୍ୱକୁ, ପରିବେଶକୁ ଶୁଦ୍ଧ କରିବାର ସାମର୍ଥ୍ୟ ଗାଈଙ୍କର ଅଛି। ଏ ଅଗ୍ନି ଦ୍ୱାରା ବାୟୁ ଶୁଦ୍ଧ ହେବ, ଯେଉଁ ଗାଈ ଘିଅ ବା ଗୋବର। ଗାଈର ନିଶ୍ୱାସରେ ଯେଉଁ ସାତ୍ವಿକ ବାତାବରଣ ସୃଷ୍ଟି ହୁଏ, ଏ ପରିବେଶକୁ ଶୁଦ୍ଧ କରେ। ଆକାଶ ତତ୍ତ୍ୱ, ଶବ୍ଦକୁ ଶୁଦ୍ଧ କରିବା ପାଇଁ ମଧ୍ୟ ଗାଈଙ୍କର ସାମର୍ଥ୍ୟ ଅଛି। ପଞ୍ଚତତ୍ତ୍ୱ, ବେଶୀ ଗଭୀରକୁ ଯାଉନି, ଅର୍ଜୁନଙ୍କ ପାଖକୁ ପଳେଇ ଆସିବା। ଅର୍ଜୁନ ହେଉଛନ୍ତି ଅଗ୍ନିର ତେଜ, ବାୟୁର ମଧ୍ୟ ଗୋଟେ ତେଜ ଅଛି, ଏ ଉଭୟ ହେଉଛନ୍ତି ତେଜ। ବାୟୁ ଅଗ୍ନି ପରସ୍ପର ପରିପୂରକ। ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରାଇବାର ସାମର୍ଥ୍ୟ ବାୟୁର ଥାଏ। ସେଇଥିପାଇଁ ଟିକେ ନିଆଁ ଧରିବା ପାଇଁ ଆମେ ଫୁଙ୍କ ମାରୁ। ସେଇଥିପାଇଁ ବଣିଆ ଶାଳରେ ହେଉ ବା ଲୁହା ଶାଳରେ ହେଉ, ଚକି ବୁଲେଇକିରି ଧପ ଧପ ଯେଉଁ ତାଙ୍କ ଯେଉଁ ଇଏ ଥାଏ ଭାଟି, ସେଠି ପବନ ସୃଷ୍ଟି କରନ୍ତି ନିଆଁକୁ ବଢ଼େଇବା ପାଇଁ। ପବନର ମଧ୍ୟ ନିଜସ୍ୱ ତେଜ ଅଛି। କେବେ ନିଜସ୍ୱ ତେଜ କେମିତିକା? ପବନ ଯେତେବେଳେ ବହୁଛି ତା ପରାକ୍ରମ, ତା ତେଜକୁ ଦେଖ। ପବନ ଯେତେବେଳେ ବାତ୍ୟା ହେଉଛି ତାର ତେଜ ଦେଖ। ବାହାରରେ ବାତ୍ୟା, ବାହାରେ ବାୟୁ ଅଛି, ଦେହ ଭିତରେ ବାୟୁ ଅଛି। ବାହାର ବାୟୁ ସ୍ଥିର ବର୍ତ୍ତମାନ, ଦେହ ଭିତରେ ଯେ ପ୍ରାଣ ସ୍ଥିର। ବାହାରେ ବାୟୁ ଚଳାଚଳ କରେ, ଶ୍ୱାସ ଚଳାଚଳ କରୁଛି ଭିତରେ। ବାହାରେ ବାୟୁ ଯଦି ତୀବ୍ର ହେବ, ଭୟଙ୍କର ତୋଫାନ, ଆଜିକାଲି ସବୁ ନାଁ ଦିଆହେଇଛି। ପୁଣି ଆଉ ଟିକେ କହିଦେଉଛୁ, ଭାରତବର୍ଷରେ ଆମେ ବଡ଼ ଅନୁକରଣ ପ୍ରିୟ ହେଇଯାଇଛୁ। ପୂର୍ବରୁ ଭାରତକୁ ଅନ୍ୟମାନେ ଅନୁକରଣ କରୁଥିଲେ, ଏବେ ଆମେ ଅନୁକରଣ କରୁଛୁ। ଅନୁକରଣ କ'ଣ? ପାଶ୍ଚାତ୍ୟ ଜଗତରେ ତାଙ୍କର ଉଦାହରଣ ସ୍ୱରୂପ ଆମେରିକାରେ ସେମାନଙ୍କର, ଆମେ ଏଠି କହୁଛୁ ବାତ୍ୟା, ସେଠି ସେମାନେ କହନ୍ତି ହରିକେନ୍। ଆଗରୁ ହରିକେନ୍ ମାନଙ୍କର ନାଁ ଥିଲା ସବୁ ସ୍ତ୍ରୀଲିଙ୍ଗ, ମା ମାନଙ୍କର ନାଁ। ସେଠି ଝିଅମାନେ ବିରୋଧ କଲେ, କହିଲେ କ'ଣ ଆମେ କ'ଣ ଖାଲି ଝଡ଼ ଆମ ନାଁ ହେଇଥିବ, ପୁଅମାନଙ୍କ ନାଁ ଦିଅ। ଆମେରିକାରେ ତାର ଏ ବର୍ଷ ଯଦି ଝିଅମାନଙ୍କ ନାଁରେ ସବୁ 3 4ଟା 5ଟା ସମୁଦ୍ର ଝଡ଼ ଆସିଲା, ପର ବର୍ଷକୁ ପୁଅମାନଙ୍କ ନାଁରେ ଆସିବ। ଏ ମାସରେ ଯଦି କ୍ୟାଟ୍ରିନ୍ ଆସିଲା ଏ ବର୍ଷ, ଆର ବର୍ଷକୁ ଆଣ୍ଡ୍ରିଉ ଆସିବ। ତ ଆମ ଦେଶରେ ନାଁ ସବୁ ଦେଇଛନ୍ତି। ଏବେ ହୁଡୁ ହୁଡୁ କ'ଣ ଗଲା, ତା ପୂର୍ବରୁ ଫାଇଲିନ୍ ଗଲା, ସବୁ ନାଁ ଦେଇଛନ୍ତି। ବାହାରେ ବାତ୍ୟା, ଦେହ ଭିତରେ ମଧ୍ୟ ଝଡ଼ ସୃଷ୍ଟି ହୁଏ। ଦେହ ଭିତରେ କେମିତି ଝଡ଼ ହେଉଛି? ଯେତେବେଳେ କ୍ରୋଧ ଆସୁଛି, କ୍ରୋଧ ଆସିବା ହେଉଛି ଝଡ଼। ଶ୍ୱାସର ଗତି କେମିତିକା? ତୀବ୍ର। ଯେତେବେଳେ କାମ ଆସୁଛି ଝଡ଼, କାମ ସମୟରେ ଶ୍ୱାସର ଗତି ତୀବ୍ର। ଭୟ ଆସୁଛି, ଭୟ ସମୟରେ ଶ୍ୱାସର ଗତି ତୀବ୍ର। ଉଦ୍ବେଗ ଆବେଗ ସମୟରେ ଝଡ଼, ଦେହ ଭିତରେ ଝଡ଼, ଶ୍ୱାସର ଝଡ଼। ବୁଝିହେଲା? ବର୍ତ୍ତମାନ ଅଗ୍ନି ଆଉ ବାୟୁ ପରସ୍ପର ପରିପୂରକ। ଅର୍ଜୁନ ହେଉଛନ୍ତି ଅଗ୍ନି ତେଜ। ଅର୍ଜୁନଙ୍କ ନାଁ ବିଷୟରେ ଟିକେ କହିଦେବା। ଅର୍ଜୁନଙ୍କ ନାଁ ହେଲା କ'ଣ? ଅର୍ଜୁନରୁ ଉକାରଟାକୁ ହଟେଇ ଦିଅ, ଲିଭେଇ ଦିଅ। ଅର୍ଜୁନ ଲେଖିକିରି ଉକାରଟାକୁ ଲିଭେଇ ଦିଅ, କ'ଣ ରହିଲା? ଅର୍ଜନ। ଅର୍ଜନ ଶବ୍ଦର ଅର୍ଥ କ'ଣ? ଖଟିକିରି ପାଅ, ଖଟିକିରି ପାଅ। ଅର୍ଜନ ହେଉଛି ଖଟିକିରି ପାଅ। ସମସ୍ତଙ୍କୁ ଏକାଠି କରି ଗୋଟିଏ ସ୍ୱରରେ ବାନ୍ଧି ରଖି। ସ୍ୱାଧୀନତା ସଂଗ୍ରାମ ପାଇଁ ଆଗେଇ ନେଇଥିବା ଆମର ମହାତ୍ମା ଗାନ୍ଧୀ, ସିଏ କହୁଥିଲେ, ଯେଉଁମାନେ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ, କୁଟି ଖାଅ କାଟି ପିନ୍ଧ, ଅର୍ଥାତ୍ ପରିଶ୍ରମୀ ହୁଅ, ଅର୍ଥାତ୍ ପରିଶ୍ରମୀ ହୁଅ, ଶାରୀରିକ ଶ୍ରମ କର।